ଜୟ ଜଗନ୍ନାଥ। ନମସ୍କାର। ଆସନ୍ତୁ ଶୁଣିବା ମଞ୍ଜୁବାଳା ଦାସଙ୍କର ଆତ୍ମଜୀବନୀ ପୁସ୍ତକ ମୋ ପିଲାଦିନ। ଏ ବହିଟି ତାଙ୍କର ପିଲାଦିନର ସତ ଘଟଣା ଉପରେ ଆଧାରିତ। ଆଉ ସେ ବହିଟି ଉତ୍ସର୍ଗ କରିଛନ୍ତି ତାଙ୍କ ବାପା ଶିକ୍ଷକ ଆଦର୍ଶ ଶିକ୍ଷକ ହରମୋହନ ଦାସ, ବୋଉ ଧୀରପ୍ରିୟା ଦାସ ଆଉ ତା ତାଙ୍କର ଜେଜେମା ଇଚ୍ଛାମଣି ଦାସଙ୍କୁ। ବର୍ତ୍ତମାନ ଶୁଣିବା ଆମେ ମୋ ପିଲାଦିନ। ପିଲାଦିନର ପ୍ରଥମ ଚାପ୍ଟର ହେଉଛି ଜନନୀ ଜନମ ଭୂଇଁ ଏଇ ମୋର ଗାଁ। ଜନନୀ ଜନମ ଭୂଇଁ ଏଇ ମୋର ଗାଁ। ମନେ ପଡ଼େ ପିଲାଦିନ, ମନରେ ହୃଦୟରେ ଆଙ୍କି ହୋଇଯାଏ ମୋ ଜନ୍ମଭୂଇଁ, ମୋ ଗାଁ ମୁଥାପଦାର ଶାନ୍ତ ସୁନ୍ଦର ଛବି। ସବୁଜିମା ଘେରା ଆମ ଗାଁ ମୁଥାପଦା ଓଡ଼ିଶାର ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ମା ଶାରଳାଙ୍କ ପୀଠ, ଆଦିକବି ଜନ୍ମସ୍ଥାନ ଝଙ୍କଡ଼ ମଣ୍ଡଳ ମଧ୍ୟରେ ଆମ ଗାଁ। ରାହାମା ରେଳ ଷ୍ଟେସନରୁ 2 କିଲୋମିଟର ପୂର୍ବକୁ 13 ନମ୍ବର କେନାଲ ବନ୍ଧ ଦେଇ ଗଲେ ପଡ଼େ ଆମ ଗାଁ। କଟକ ପାରାଦୀପ ରାସ୍ତାର ରାହାମା ବଜାର ପୂର୍ବରୁ ତାଳପଡ଼ା ଗାଁ ପଟେ ରବୀନ୍ଦ୍ର ସରଣୀ ଦେଇ 2 କିଲୋମିଟର ଗଲେ ପଡ଼େ ଆମ ଗାଁ ମୁଥାପଦା। ବିଶ୍ୱକବି ରବୀନ୍ଦ୍ରନାଥଙ୍କ ସରଣୀ ରବୀନ୍ଦ୍ର ଠାକୁରଙ୍କ ନାମରେ ନାମିତ। ପଣ୍ଡୁଆରେ ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଜମିଦାରୀ ଥିଲା, ସେଥିପାଇଁ ସେହି ସରଣୀର ନାମ ହେଇଛି ରବୀନ୍ଦ୍ର ସରଣୀ। ସେ ମଝିରେ ମଝିରେ ଜମିଦାରୀ ତାଙ୍କର ଥିଲା, ସେ ମଝିରେ ମଝିରେ ପଣ୍ଡୁଆ ଆସୁଥିଲେ, ଏଇଠି ବି କବିତା ଲେଖିଥିଲେ। ଆମ ଗାଁର ଉତ୍ତର ଦିଗରେ ବହିଯାଇଛି ବୁଢ଼ ନଈ, ଦକ୍ଷିଣ ପାର୍ଶ୍ୱରେ ତାଳଦଣ୍ଡା କେନାଲର 13 ନମ୍ବର ଶାଖା କେନାଲ। ଭରାଳ, ଚନ୍ଦ୍ରଧ୍ୱଜପୁର, ନିଶ୍ଚିନ୍ତ କୋଇଲି ଆମର ପଡ଼ିଶା ଗାଁ। ଦିଗନ୍ତ ବିସ୍ତାରୀ ଶସ୍ୟକ୍ଷେତ୍ର ସବୁଜ ପଣତ ବିଛାଇ ହୋଇ ପଡ଼ିଛି ଆମ ଗାଁ ଦକ୍ଷିଣର ଚକ୍ରବାଳ ଛୁଇଁ। ଆମ ଗାଁ ଭିତରକୁ ପ୍ରବେଶ କଲେ ପ୍ରଥମେ ରହିଛନ୍ତି ବାବା କ୍ଷେତ୍ରପାଳ। କେଉଁ ଆଦିମ କାଳରୁ ସେ ବରଗଛ, ଓସ୍ତଗଛ ଓ ତା ସହ ନାମହୀନ ବୃକ୍ଷ ସବୁ ଛନ୍ଦାଛନ୍ଦି ହୋଇ ରହିଛନ୍ତି। କ୍ଷେତ୍ରପାଳ ବରଗଛରେ କାହିଁ କେଉଁ ଅମଳରୁ ଲଟେଇ ହୋଇ ରହିଛି ଗୋଟେ ଅଜଣା ପ୍ରକାର ଲଟା। ସେ ଫୁଲ ମୁଁ ମୋ ଜୀବନ ଭିତରେ କେଉଁଠି ଦେଖିନି। ଗାଁକୁ ପଶିବା ପୂର୍ବରୁ ସତେ ଯେମିତି ମିଠା ମିଠା ବାସ୍ନା ପରଶି ଦେଇ ସେ ଆମକୁ ଅତିଥିମାନଙ୍କୁ ସୁରଭି ଶୀତଳରେ ସ୍ୱାଗତ ଜଣାଏ। ସେହି ପବିତ୍ର ବୃକ୍ଷ ଛାୟାରେ ବିଜେ କରିଛନ୍ତି ବାବା କ୍ଷେତ୍ରପାଳ। ଆମ ଗାଁ ନିଶ୍ଚିନ୍ତ କୋଇଲି ଗ୍ରାମବାସୀଙ୍କର ଆରାଧ୍ୟ ଦେବତା। ଭାଙ୍ଗ ଗଞ୍ଜେଇ ତାଙ୍କର ପ୍ରସାଦ। ସକାଳ ସଞ୍ଜେ ଧୂପ ଦୀପ ଦେଇ ତାଙ୍କର ଆରାଧନା କରାଯାଏ। ତାଙ୍କ ସମ୍ମୁଖ ପଡ଼ିଆରେ ବହୁ ବର୍ଷ ଧରି ବାରୁଣୀ ଯାତ୍ରା ହେଉଥିଲା। ବଡ଼ ବଡ଼ ଅପେରା ଦଳ ଆସି ଆଗେ ଖୋଲା ମଞ୍ଚରେ ଅପେରା ପରିବେଷଣ କରୁଥିଲେ। ଆଜିକାଲି ସେ ବାରୁଣୀ ଯାତ୍ରା ହେଉନି। ବାପା ଥିଲାବେଳେ ରଜ 3 ଦିନ ବାଦିପାଲାର ଆୟୋଜନ କରୁଥିଲେ। ବର୍ତ୍ତମାନ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଗାଁ ଲୋକ ପ୍ରତିବର୍ଷ ପାଲା ଓ ରାମଲୀଳାର ଆୟୋଜନ କରୁଛନ୍ତି। କ୍ଷେତ୍ରପାଳ ନିକଟରେ ପ୍ରାଥମିକ ବିଦ୍ୟାଳୟ ଓ ଗଣେଶର ଉଚ୍ଚ ବିଦ୍ୟାଳୟ ରହିଛି। ପିଲାଦିନେ ଆମେ ସେ ସ୍କୁଲକୁ ଆସିଲେ ଆଗ କ୍ଷେତ୍ରପାଳଙ୍କ ପାଖରେ ମୁଣ୍ଡିଆ ମାରୁ। ଗାଁରୁ କେଉଁଆଡ଼େ ଗଲା ଆସିଲା ବେଳକୁ କ୍ଷେତ୍ରପାଳଙ୍କୁ ପ୍ରଣାମ କରି ଯାତ୍ରା ଆରମ୍ଭ କରୁ। ଗାଁର ଶେଷ ମୁଣ୍ଡରେ ବିଜେ ହୋଇଛନ୍ତି ଗ୍ରାମ ଦେବତୀ ମା ମଙ୍ଗଳା। ପୁରୁଷ ଧରି ଗାଁ ଲୋକମାନେ ମଙ୍ଗଳାଙ୍କୁ ପୂଜା କରି ଆସୁଛନ୍ତି। ପ୍ରତିଦିନ ସେ ହଳଦୀ ପାଣିରେ ଗାଧାନ୍ତି। ଚୁଡ଼ା ଗୁଡ଼ ତାଙ୍କର ପ୍ରସାଦ। ସେଇ ଚୁଡ଼ା ଗୁଡ଼ କି ସୁମିଷ୍ଟ ସତେ। ନନାଙ୍କ ପଛରେ ଆମେ ପିଲାଦିନେ ଗୋଡ଼େଇ ସେହି ପ୍ରସାଦ ପାଇବା ଲାଗି ଗୋଡ଼େଇ ଥାଉ। ଗାଁ ଲୋକ ପାଳି କରି ଭୋଗ ଦେଇଥାନ୍ତି। ପଣା ସଂକ୍ରାନ୍ତିରେ ପଣା ଭୋଗ ହୁଏ। ପଣା ପାଇବା ପାଇଁ ସମସ୍ତେ ଗ୍ଲାସ୍ ତର ଗଡ଼ୁ ଧରି ବସିଥାନ୍ତି। ପରିବାର ଲୋକ ସଂଖ୍ୟା ଅନୁସାରେ ପଣା ବଣ୍ଟାଯାଏ। ସେହି ବର୍ଷ ଯାହାର ପୁଅ କି ଝିଅ ହୋଇଥାଏ ସେ ଗୁଡ଼ ଦିଏ। ପୁଅ ହେଲେ 1 କେଜି, ଝିଅ ହେଲେ ଅଧ କେଜି ଗୁଡ଼ ଦିଅନ୍ତି। ପାର୍ବଣକୁ ଜନ୍ତାଳ ହୁଏ। ଚିଙ୍ଗୁଡ଼ି ପଡ଼ି ଯେଉଁ ଘାଣ୍ଟ ତରକାରୀ ହୁଏ ତା'ର ସ୍ୱାଦ କେଉଁଠି ମିଳେନି। ପଞ୍ଚୁକରେ ରାହାସ ହୁଏ ଆମ ଗାଁରେ। ପାଉଙ୍ଗା ଟଙ୍ଗା ହୋଇ ଛାମୁଡ଼ିଆ ବନ୍ଧା ହୁଏ ଗାଁ ଦାଣ୍ଡରେ। ଚଉରାମୂଳେ ଲମ୍ବା ବାଉଁଶ ପୋତା ହୋଇ ଆକାଶ ଦୀପ ଟଙ୍ଗାଯାଏ। ମୋ ମା କୁହେ ରାତି ଅଧରେ ସମସ୍ତେ ଶୋଇଗଲା ପରେ ବାବା କ୍ଷେତ୍ରପାଳ ଓ ମା ମଙ୍ଗଳା ଗାଁ ବୁଲନ୍ତି। ଗୋଟେ ବଡ଼ ଆଲୁଅ ଗାଁ ଦାଣ୍ଡରେ ଚାଲୁଥିବା ଲୋକେ ଦେଖନ୍ତି ବୋଲି କୁହନ୍ତି। ଚାଳ ଘରେ ରହୁଥିବା ମା ମଙ୍ଗଳାଙ୍କ ପାଇଁ ଏବେ ଗାଁର ପିଲାମାନେ ମନ୍ଦିରଟିଏ ତୋଳିଛନ୍ତି। ଗାଁର ଉତ୍ତର ପୂର୍ବ କୋଣରେ ବୁଢ଼ ନଈର ଆରପଟେ ଶ୍ରୀ ବ୍ରଜବିହାରୀଙ୍କ ମନ୍ଦିର। ଶ୍ରୀମନ୍ଦିର ଢାଞ୍ଚାରେ ଗଣେଶ ଦାସଙ୍କ ବ୍ୟକ୍ତିଗତ ଉଦ୍ୟମରେ ଏହି ମନ୍ଦିରଟି ନିର୍ମିତ।
ଏହାର ଚାରିପାଖରେ ବିଭିନ୍ନ ଫୁଲ ଫଳର ଭରା ବଗିଚା। ନାରିକେଳ, ଜାମୁଡଳ, ଆମ୍ବ, ପଣସ, ସପେଟା, ଗୋଲାପଜାମୁ, ପାର୍ଶାକୋଳି ଓ ଆଦି ଅନେକ ଫଳ ଗଛ ଓ ମାଳତୀ, ଗଙ୍ଗଶିଉଳି, ଚମ୍ପା, ମଲ୍ଲୀ, ଟଗର ଆଦି ଅସଂଖ୍ୟ ଫୁଲରେ ଭରା ଏହି ବଗିଚା। ଏହି ବଗିଚା ଆମ ଅଞ୍ଚଳର ଅନନ୍ୟ। ଗୋଟିଏ ପାର୍ଶ୍ୱରେ ପୁଷ୍କରିଣୀ ଓ ସିମେଣ୍ଟ ପାହାଚ ରହିଛି। ବର୍ଷ ସାରା ପର୍ବପର୍ବାଣୀ, ଦେବସ୍ନାନ ପୂର୍ଣ୍ଣିମା, ଗୋବର୍ଦ୍ଧନ ପୂଜା, ଚନ୍ଦନ ଯାତ୍ରା, ଅଷ୍ଟପ୍ରହରୀ ଆଦି ବହୁ ପର୍ବ ଆଡ଼ମ୍ବରରେ ପାଳିତ ହୁଏ। ବିଭିନ୍ନ ଅଞ୍ଚଳର ଲୋକମାନେ ଦେଖିବାକୁ ଆସନ୍ତି। ପିଲାଦିନେ ଏସବୁକୁ ଉପଭୋଗ କରିଛି ମୁଁ। ଆମ ଆଖପାଖ 5-7 ଖଣ୍ଡ ଗାଁରେ ଏହାକୁ ଠାକୁର ହୁଡ଼ା କହନ୍ତି। ଗଣିତ ବା ଗଣେଶ୍ୱର ଦାସଙ୍କ ପାଖରେ ଆମର ମୁଣ୍ଡ ନଇଁଯାଏ। କେତେ ବୁଦ୍ଧି, ଦୂରଦୃଷ୍ଟି ଓ ଭକ୍ତିଭାବ ନଥିଲା ତାଙ୍କର। ଆମ ଗାଁର ଗୋଟେ ଅମୂଲ୍ୟ କୀର୍ତ୍ତି ହୋଇ ରହିଛି। ଆମ ଗାଁ ଖୁବ୍ ଛୋଟ, ସତରେ ଖୁବ୍ ଛୋଟ ଗାଁଟି। 25ଟି ପରିବାରକୁ ନେଇ ଆମ ଗାଁ ମୁଥାପଦା। ମଝିରେ ଗାଁ ଦାଣ୍ଡ, ଦୁଇପଟେ ଧାଡ଼ି ଧାଡ଼ି ଘର, ଅଧିକାଂଶ ଚାଳ ଛପର ମାଟି ଘର, ଉଚ୍ଚ ପିଣ୍ଡା, କରଣ ବସ୍ତି, ଅଳ୍ପ କେତେ ଘର ଅନ୍ୟ ଜାତିର। ସମସ୍ତେ ଗୋଟିଏ ଗୋଟିଏ ପରିବାର ପରି ଚଳନ୍ତି। ତରକାରୀ, ଶାଗ, ପିଠାପଣା ଦିଆନିଆ ହୁଏ। କାହା ବାଡ଼ିରେ ଫଳ ପନିପରିବା ହେଲେ, ପୋଖରୀରୁ ମାଛ ଧରା ହେଲେ ସମସ୍ତଙ୍କ ଘରେ ବଣ୍ଟାଯାଏ। ସମସ୍ତେ ପରସ୍ପର ଦୁଃଖ ସୁଖର ସାଥୀ। ମୋ ଗାଁରେ ଜାତିଆଣ ଭେଦଭାବ ନାହିଁ। ସମସ୍ତେ ମିଳିମିଶି ଏକାଠି ଖେଳନ୍ତି, ଏକାଠି ଚଳନ୍ତି, ଏକାଠି ଖୁଦୁରୁକୁଣୀ ପୂଜା କରନ୍ତି, ରଜ ପାଳନ୍ତି। ସତରେ ମୋ ଗାଁର ସବୁରି ଘରେ ଆପଣା ପର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏ ମୋର ଭଉଣୀ ଭାଇ। ଆମ ଗାଁର ଲୋକମାନେ ଖୁବ୍ ଭଦ୍ର, ଶିକ୍ଷିତ, ଶାନ୍ତିପ୍ରିୟ। ଛୋଟ ଗାଁଟି ହେଲେ ମଧ୍ୟ ଶିକ୍ଷା, ସଂସ୍କୃତି, କଳା, ବ୍ୟବସାୟ କ୍ଷେତ୍ରରେ ଆମ ଅଞ୍ଚଳରେ ଏହାର ସ୍ଥାନ ସ୍ୱତନ୍ତ୍ର। ଆମ ଗାଁର ମଙ୍ଗଳା ପାଠାଗାର, ମୁଥାପଦା ପ୍ରାଥମିକ ବିଦ୍ୟାଳୟ, ପ୍ରଭାକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଣେଶ୍ୱର ଉଚ୍ଚ ବିଦ୍ୟାପୀଠ, ଶ୍ରୀ ଅରବିନ୍ଦ ପାଠଚକ୍ର ଆଦି ଅନୁଷ୍ଠାନ ରହିଛି। 1921 ମସିହାରୁ ବିଶ୍ୱନାଥ ଦାସଙ୍କ ସହଯୋଗରେ ପ୍ରାଥମିକ ବିଦ୍ୟାଳୟ ଓ ପ୍ରଭାକର ଦାସଙ୍କ ଉଦ୍ୟମରେ ପ୍ରଭାକର ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଗଣେଶ୍ୱର ବିଦ୍ୟାପୀଠ ସ୍ଥାପିତ ହୋଇଅଛି। ଘରେ ଘରେ ଶିକ୍ଷକ, ଅଧ୍ୟାପକ, ପ୍ରଶାସକ, ଇଞ୍ଜିନିୟର, ଉଚ୍ଚପଦସ୍ଥ ଅଫିସର, ବ୍ୟାଙ୍କ ମ୍ୟାନେଜର, ବଡ଼ ବଡ଼ ବ୍ୟବସାୟୀ, ସଫଳ କୃଷକ ଆମ ଗାଁର ନାମକୁ ଉଜ୍ଜ୍ୱଳ କରିଛନ୍ତି। ନାରୀ ଶିକ୍ଷାର ବିକାଶରେ ଆମ ଗାଁ ଆମ ଅଞ୍ଚଳରେ ଅଗ୍ରଣୀ ଭୂମିକା ନେଇଛି। ଆମ ଗାଁରେ ଗଣେଶ୍ୱର ଦାସଙ୍କର ଗୋଟେ ବଡ଼ ଗୋଦାମ ଥିଲା। ଆଖପାଖ 50 ଖଣ୍ଡେ ଗାଁରୁ ଅଧିକାଂଶ ଛୋଟ ଛୋଟ ଦୋକାନୀ ଓ ଲୋକମାନେ ଆସି ଜିନିଷପତ୍ର କିଣି ନେଉଥିଲେ। ଆମ ଅଞ୍ଚଳରେ ପ୍ରଥମ କରି ଗ୍ରାମକୁ ଗୋଟେ ଡିଜେଲ ଚାଳିତ ଧାନ କଳ ଆଣି ପକାଇଥିଲେ। ଆଖପାଖ ଗାଁରୁ ଧାନ କୁଟିବାକୁ ଆମ ଗାଁକୁ ଲୋକ ଆସୁଥିଲେ। ପରେ ଆମ ଅଞ୍ଚଳରେ ପ୍ରଥମ ଇଞ୍ଜିନିୟର ରମେଶ ମହାପାତ୍ର ଆମ ଗ୍ରାମକୁ ବିଜୁଳି ଆଣିବାରେ ବିଶେଷ ସହାୟକ ହୋଇଥିଲେ। ଏବେ ଧନଦାଦା, ମାର୍କଣ୍ଡ ଭାଇ ଇତ୍ୟାଦିଙ୍କ 2ଟା ଧାନ କଳ ଅଛି, ଯାହା ଉପରେ ଆଖପାଖ ଗାଁ ଲୋକ ଧାନ କୁଟିବା ପାଇଁ ନିର୍ଭର କରନ୍ତି। ଏତେ ଗଲା ବ୍ୟବସାୟର କଥା। କଳା ସଂସ୍କୃତି କ୍ଷେତ୍ରରେ ଆମ ଗାଁ ମଧ୍ୟ ଥିଲା ଅନନ୍ୟ। ମୋ ଗାଁର ସମସ୍ତେ ଯାହାକୁ କହନ୍ତି ଗୋଡ଼ି ମାଟି କଳାପ୍ରିୟ। ବର୍ଷ ସାରା ଆମ ଗାଁ ଦାଣ୍ଡରେ ନାଟ, ପାଲା, ଦାସକାଠିଆ, ଦକ୍ଷିଣୀ ନାଚ, କଣ୍ଢେଇ ନାଚ, ରାସ ଯାତ୍ରା, ରାମନବମୀ ଆଦି ଆୟୋଜିତ ହୋଇଥାଏ। ଆମେ ସବୁ ଭାଇ ଭଉଣୀ ମିଶି ଡ୍ରାମାରେ ନିଜେ ଅଭିନୟ କରିଥାଉ। ପୂର୍ବରୁ ଆମ ଗ୍ରାମର ରତ୍ନାକର ଦାସଙ୍କ ନେତୃତ୍ୱରେ ଗୋଟିଏ ସଂକୀର୍ତ୍ତନ ଦଳ, ନାଟ୍ୟ ସଂସଦ ଥିଲା। ଆମ ଅଞ୍ଚଳରେ କଳା ସଂସ୍କୃତି ପ୍ରଚାରରେ ଆମ ଗାଁ ମୁଥାପଦାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା, ସଂସ୍କୃତି, କଳା, ବ୍ୟବସାୟର କେନ୍ଦ୍ରସ୍ଥଳ ମୋ ଗାଁ ମୁଥାପଦା। ଏହାରି କୋଳରେ ମୁଁ ଜନ୍ମ। ଏହାର ମାଟି, ପାଣି, ପବନରେ ମୁଁ ବଢ଼ିଛି। ଏହାରି ଛାତିରେ ପାଦ ଦେଇ ମୁଁ ଚାଲି ଶିଖିଛି। ଏ ଗାଁର ଗାଡ଼ିଆ ଶାମୁକା ଦାଢ଼ରେ ମୋ ନାହି କଟା ହୋଇଛି। ଏହାରି ବାଡ଼ିର ଚେର ଲଟା ଖାଇ ମୋର ରୋଗ ଭଲ ହୋଇଛି। ଏହାର ସୁନ୍ଦର ଆକାଶ, ସଞ୍ଜ ସକାଳର ଦୃଶ୍ୟ, ସବୁଜ ବନାନୀ, ପକ୍ଷୀର କାକଳି, ଜ୍ୟୋତ୍ସ୍ନାଧୁଆ ମୋ ଗାଁର ଦାଣ୍ଡ, ପୋଖରୀର କାଚକେନ୍ଦୁ ଜଳ, ମାଇଲ ମାଇଲ ବ୍ୟାପୀ କାଶତଣ୍ଡି ଫୁଲର ସମ୍ଭାର, ମଲ୍ଲୀ, ମଧୁମାଳତୀ ମହରର ମହକ, ଦୂର ଦିଗ୍ବଳୟ ମୋତେ ପ୍ରକୃତି ପ୍ରେମୀ କରିଛି। ମୋ ଚାରିପାଖର ମଣିଷମାନଙ୍କର ଅଫୁରନ୍ତ ସ୍ନେହ ମମତା ମୋତେ ଭଲ ପାଇବା ଶିଖାଇଛି। ଏହାର କଳା, ସଂସ୍କୃତି, ଆଧ୍ୟାତ୍ମିକ ପରିବେଶ ମୋତେ କଳା ସଂସ୍କୃତି ପ୍ରତି ରୁଚି ରଖିବାରେ ଉତ୍ସାହିତ କରିବା ସହ ମୋ ଭିତରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଛି। ଏହି ମାଟିରେ ମୋ ଜୀବନର ମୂଳଦୁଆ ପଡ଼ିଛି। ପିଲାଦିନେ ପଢ଼ିଥିବା ବିଦ୍ୟୁତପ୍ରଭା ଦେହୁଙ୍କ କବିତା ମୋତେ ଗାଁକୁ ଭଲ ପାଇବା ଶିଖାଇଛି। ଏ କବିତାଟି ହେଉଛି: ଧରାରେ ଯେଦିନ ପାଦ ଦେଇ ଆମେ କାନ୍ଦିଲୁ କୁଆଁ କୁଆଁ, ଗଢ଼ା ହେଲା ଏଇ ଜନମ ମାଟିରେ ଜୀବନର ମୂଳଦୁଆ। ଆଜି ସମୟର ସ୍ରୋତରେ ଆମକୁ ଆମ ଗାଁରୁ ବିଚ୍ଛିନ୍ନ କରିଦେଇଛି। ଆମେ ସମସ୍ତେ ନିଜ ନିଜ ଜଞ୍ଜାଳରେ ଏତେ ବ୍ୟସ୍ତ ଯେ ଗାଁ କଥା ଭାବିବାକୁ ଆମ ପାଖରେ ଟିକେ ସମୟ ନାହିଁ। ଆମ ଗାଁ ମୁଥାପଦାର ପୁଅ, ବୋହୂ, ଝିଅ, ଜ୍ୱାଇଁ, ତାଙ୍କର ପିଲାମାନେ ଯିଏ ଯେଉଁଠି ଥାଆନ୍ତୁ ପଛକେ ବର୍ଷକରେ ଥରେ ଜାନୁଆରୀ ମାସ 2ୟ ରବିବାର ଦିନ ଏକାଠି ହେଉଛନ୍ତି। ସେଦିନକୁ ଆମ ଗାଁର ମୁଥାପଦା ଦିବସ ରୂପେ ପାଳନ କରୁଛନ୍ତି। ସେଦିନ
ଆମେ ଆଉ ଗାଁର ଭଲ ମନ୍ଦ ତା'ର ଅତୀତର ସ୍ମୃତି ଆଲୋଚନା କରିବା ସହ ଗାଁର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ବିଭିନ୍ନ ପଦକ୍ଷେପ ନେଉଛୁ। ଯିଏ ଯେଉଁଠି ଥିଲେ ବି, ଯେତେ ବିଳାସପୂର୍ଣ୍ଣ ଜୀବନ ବିତେଇଲେ ବି ଗାଁ ପ୍ରତି ମୋହ ସମସ୍ତଙ୍କ ଭିତରେ ଅଛି। ସମସ୍ତେ ବର୍ଷକରେ ଥରେ ମୁଥାପଦ ମହୋତ୍ସବରେ ଯୋଗ ଦେଇଥାନ୍ତି। କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କ ଭାଷାରେ, ଆଜି ଯେତେ ଭୋଗୁ ବିଳାସ ବେସନ ହୋଇ ସଦା ପୋଥି କୀଟ, ଟାଣେ କିନ୍ତୁ ସେହି ପ୍ରିୟ ପଲ୍ଲୀର ଶାନ୍ତ ମଧୁର ପୀଠ। ମୋ ଜନ୍ମଭୂମି ମୋ ଗାଁ ନିକଟରେ ମୁଁ ସଦା ଋଣୀ। ଜନ୍ମ ଜନ୍ମାନ୍ତର ତା ଋଣ ଶୁଚି ହେବନି। ସେ ମୋର ଚିର ଅଭୁଲା ଚିର ନମସ୍ୟା। ଜନନୀ ଜନ୍ମଭୂମି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ନମସ୍କାର।